ଶୁଭ ସକାଳ ପିଲାମାନେ। ପିଲାମାନେ ଆଜି ଚତୁର୍ଥ ଶ୍ରେଣୀ ହିନ୍ଦୀ ବହିର ବିପ୍ଳବୀ ଖୁଦିରାମ ବିଷୟଟିକୁ ପଢ଼ିବା। 15 ପୃଷ୍ଠାରେ ଅଛି, ମୁଁ ପଢ଼ୁଛି, ତୁମମାନେ ଶୁଣ। ସନ୍ 1906 ଫରୱରୀ କେ ମାସ ମେ 1906 ଫେବୃଆରୀ ମାସରେ ବ୍ରିଟିଶ ଦ୍ୱାରା ବଙ୍ଗାଲ କେ ମେଦିନପୁର ମେ ବ୍ରିଟିଶମାନଙ୍କ ଦ୍ୱାରା ବଙ୍ଗଳାର ମେଦିନୀପୁରରେ ଏକ ବହୁତ ବଡ଼ ପ୍ରଦର୍ଶନୀ କା ଆୟୋଜନ କିଆଗଲା। ଗୋଟେ ବହୁତ ବଡ଼ ପ୍ରଦର୍ଶନୀର ଆୟୋଜନ କରାଗଲା। ଇସ୍ ପ୍ରଦର୍ଶନୀ କା ଲକ୍ଷ୍ୟ, ଏହି ପ୍ରଦର୍ଶନୀର ଲକ୍ଷ୍ୟ କ'ଣ ଥିଲା ନା, ବ୍ରିଟିଶ ଦ୍ୱାରା କିଏ ଗଏ ଅନ୍ୟାୟ ଉପରେ ପର୍ଦ୍ଦା ଡାଲା ଥା। ବ୍ରିଟିଶମାନେ ଯେଉଁଭଳି ଅନ୍ୟାୟ ଅତ୍ୟାଚାର ଆମ ଦେଶରେ ଲୋକମାନଙ୍କୁ କରୁଥିଲେ ତୁମେମାନେ ଜାଣିଛ, ସେଇ ଅନ୍ୟାୟ ଅତ୍ୟାଚାରକୁ ଘୋଡ଼େଇବା ପାଇଁ ସେମାନେ ଗୋଟିଏ ପ୍ରଦର୍ଶନୀ କରିଥିଲେ। ପ୍ରଦର୍ଶନୀ ମେ ବ୍ରିଟିଶମାନେ ଯେତେ କି ଏହି ପ୍ରଦର୍ଶନୀରେ ବ୍ରିଟିଶମାନେ ଦେଖିବାକୁ ଚାହୁଁଥିଲେ ଯେ ବିଦେଶୀ ହୋନେ କେ ବାବଜୁଦ ବି, ବିଦେଶୀ ହେବା ପରେ ବି ଉନ୍ହେ ଭାରତ ଓ ଭାରତୀୟ ସେ ସହାନୁଭୂତି ହେ। ସେମାନଙ୍କର କ'ଣ ନା, ଭାରତ ଏବଂ ଭାରତବାସୀ ବା ଭାରତ ଭାରତୀୟ ଲୋକମାନଙ୍କ ପ୍ରତି ତାଙ୍କର ସହାନୁଭୂତି ଅଛି। ସେଇଟା ପ୍ରଦର୍ଶନୀ ମାଧ୍ୟମରେ ସେଇଟା ଦେଖାଇବାକୁ ଚାହୁଁଥିଲେ, କିନ୍ତୁ ପ୍ରକୃତରେ ସେମାନଙ୍କର ଭାରତୀୟମାନଙ୍କ ପ୍ରତି କୌଣସି ଦୟାଧର୍ମ କିଛି ହେଲେ ବି ନଥିଲା ବା ସହାନୁଭୂତି ନଥିଲା। ଅଚାନକ ଭିଡ଼ ମେ ଏକ 16 ବର୍ଷୀୟ ବାଲକ ହାତ ମେ କୁଛ ପ୍ରଚାର ପତ୍ର ଲେକର ସବୁକୁ ବାଣ୍ଟନେ ଲଗା। ହଠାତ୍ କ'ଣ ହେଲା ନା, ସେ ପ୍ରଦର୍ଶନୀରେ ଭିଡ଼ ଭିତରୁ ଗୋଟେ 16 ବର୍ଷର ବାଳକ ତା ହାତରେ କିଛି ପ୍ରଚାର ପତ୍ର ଆଣିକି ବାଣ୍ଟିବାକୁ ଲାଗିଲା। ବ୍ରିଟିଶ ନେ ଜବ୍ ଉହ ପ୍ରଚାର ପତ୍ର ପଢ଼ା, ଯେତେବେଳେ ବ୍ରିଟିଶମାନେ ସେ ପ୍ରଚାର ପତ୍ରଟି ପଢ଼ିଲେ ତ ଉସ୍ମେ ସେଥିରେ କ'ଣ ଲେଖା ଥିଲା ନା, ସୁନହରା ବଙ୍ଗାଳ ଓ ବନ୍ଦେ ମାତରମ। କ'ଣ ଲେଖା ଥିଲା ନା, ସୁନହରା ବଙ୍ଗାଲ ଏବଂ ମନେ ମାତରଙ୍କ ନାଁରେ ଲେଖି ହୋଇଥାଏ। ଏହା ଦେଖି ବ୍ରିଟିଶ ଆଗ ସୈନିକ ବବୁଲା ହୁଏ। ବ୍ରିଟିଶର ଲୋକମାନେ କ'ଣ ନା, ବବୁଲାମାନେ କ୍ରୋଧିତ, ପୁରା ରାଗରେ କ୍ରୋଧିତ ହୋଇଗଲେ ଆଉ ଲଡ଼କେକୁ ପକଡ଼ନେ କିଲି ଦୌଡ଼େ ଏବଂ ସେ ବାଳକଟିକୁ ଧରିବା ପାଇଁ ଦୌଡ଼ିଲେ। ଓହ ବାଲକ ତୁରନ୍ତ ଓହା ସେ ଭାଗା, ସେ ବାଳକଟି କ'ଣ କଲା ନା, ହଠାତ୍ ସେଇଠାରୁ ଦୌଡ଼ି ପଳାଇଗଲା। ପରେ ଏକ ବ୍ରିଟିଶ ସୈନିକ ନେ ସେ ପକଡ଼ିଲା, କିନ୍ତୁ ଜଣେ ବ୍ରିଟିଶ ସୈନିକ କ'ଣ କଲେ ନା, ତାକୁ ଧରିଦେଲା। ବାଲକ ବୋଲା, ବାଳକଟି କହିଲା, ଖବରଦାର ଖବରଦାର, ମୁଝେ ବିନା ୱାରେଣ୍ଟକେ ଗିରଫ୍ତାର କିଏ ତୋ, ଯଦି ମୋତେ ବିନା ୱାରେଣ୍ଟରେ ଗିରଫ୍ତାର ବା କରିବ ତ ତୋ ଦେଖିଲେ ନା, ତୋ ଦେଖିନବ। ବାଲକୁ ସଂଗ୍ରେସକୁ ଧକ୍କା ଦେଇକରି ଚଲାଗଲା। ବାଳକଟି କ'ଣ କଲା ନା, ସେଇ ଇଂରେଜଟିକୁ ଧକ୍କା ଦେଇକି ଦୌଡ଼ି ସେଠାରୁ ପଳାଇଗଲା। ବାଦ ମେ ଖୁବ୍ ଛାନବିନ କେ ବାଦ, ପରେ ବହୁତ ଖୋଜାଖୋଜି କରିବା ପରେ ଅଙ୍ଗ୍ରେଜମାନେ ପତା ଲଗାଇଲା, ଇଂରେଜମାନେ ପତା ଲଗାଇଲେ କି ଓହ ଦୁଷ୍ଟ ବାଲକ ଓ କୋଇ ନାହିଁ ବିପ୍ଳବୀ ଖୁଦିରାମ ଥେ। ସେ ବାଳକଟି କିଏ ଥିଲେ ନା, ବିପ୍ଳବୀ ଖୁଦିରାମ ଥିଲେ। ତାପରେ ପିଲାମାନେ ବିପ୍ଳବୀ ଖୁଦିରାମ କିଏ ଥିଲେ, କେଉଁଠି ଜନ୍ମ ହୋଇଥିଲେ, ତାଙ୍କ ବିଷୟରେ ଆମେ ପର ଭିଡ଼ିଓରେ ଦେଖିବା। ଏଇ ଏଇ ବିଷୟଟିକୁ ଭଲ ଭାବରେ ଯେଉଁ ଯାଏଁ ପଢ଼ିବ ଏବଂ କଠିନ ଶବ୍ଦ ଗୁଡ଼ିକୁ ମନେ ରଖିବ।